ଅଣ୍ଡା ଦେଉଛି ପଥର। ଚୋରି କଲେ ବଦଳିବ ଭାଗ୍ୟ। ଏ ବିଶ୍ୱରେ ଲୁଚି ରହିଛି ଅନେକ ରହସ୍ୟମୟ ଘଟଣା, ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦୁନିଆରେ ଆଜି ବି ଏପରି କିଛି ରହସ୍ୟମୟ ପ୍ରାକୃତିକ ଜାଗା ରହିଛି, ଯେଉଁଠାରେ ରହସ୍ୟମୟ ଓ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ପ୍ରାୟତଃ କୁକୁଡ଼ାମାନେ ଅଣ୍ଡା ଦେଇଥାନ୍ତି, କିନ୍ତୁ ଚୀନରେ ଏପରି ଏକ ଜାଗା ରହିଛି ଯେଉଁଠାରେ ପଥର ଅଣ୍ଡା ଦେଉଛି। ଯେଉଁ ରହସ୍ୟକୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକମାନେ ଚିନ୍ତାରେ ଅଛନ୍ତି ଯେ ଏପରି ଘଟଣା କିପରି ସମ୍ଭବ ହେଉଛି। ଚୀନର ଜିଜୋ ପ୍ରଦେଶରେ ଏପରି ଏକ ଜାଗା ରହିଛି ଯେଉଁଠାରେ ଏକ ପଥର 30 ବର୍ଷରେ ଥରେ ଅଣ୍ଡା ଦେଇଥାଏ। ତେବେ ବୈଜ୍ଞାନିକମାନେ ଏ ବିଚିତ୍ର ଘଟଣା ବିଷୟରେ ଜାଣିବା ପରେ ଏହା ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ଅନ୍ୟପକ୍ଷେ ସେଠାକାର ଲୋକଙ୍କ ବିଶ୍ୱାସ ଅଛି ଯେ ଏହି ଅଣ୍ଡାକୁ ଯିଏ ଚୋରି କରିପାରିବ ତା'ର ଭାଗ୍ୟ ବଦଳିଯିବ। ତେବେ ଏ କଥା କେତେ ସତ ଓ କେତେ ମିଛ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଣ୍ଡା ଦେଉଥିବା ଏହି ପଥରର ଉଚ୍ଚତା 19 ଫୁଟ ହୋଇଥିବା ବେଳେ ଏହାର ଲମ୍ବ 65 ଫୁଟରେ ରହିଥାଏ। ସେହିପରି ଏହି ପଥରଠାରୁ 30 ବର୍ଷ ପରେ ଅଣ୍ଡା ଅଲଗା ହୋଇଥାଏ। ତେବେ ଏହି ଚମତ୍କାର ଏବଂ ରହସ୍ୟମୟ ଘଟଣା ଦେଖିବାକୁ ଚୀନର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଏହି ପଥରରେ 70ଟି ଅଣ୍ଡା ସଂରକ୍ଷିତ ହୋଇ ରହିଛି। ଚୀନର ଜିଜୋ ପ୍ରଦେଶରେ ଥିବା ଲୁ ଗାଁର ଏହି ରହସ୍ୟମୟ ଗୁମ୍ଫାକୁ ଚନ୍ ଦନ୍ ୟା କୁହାଯାଏ। ତେବେ ଅଣ୍ଡା ଦେଉଥିବା ଏହି ପଥର କଳା ହୋଇଥିବା ବେଳେ ବାହାରକୁ ଏହି ଅଣ୍ଡା ଚିକ୍କଣ ଓ ଶୀତଳ ହୋଇଥାଏ। ତେବେ ଚୀନର ଲୋକମାନେ ଏହି କଳା ରଙ୍ଗର ଅଣ୍ଡାକୁ ଭାଗ୍ୟର ପ୍ରତୀକ ବୋଲି ବିଶ୍ୱାସ କରିଥାନ୍ତି। ତେଣୁ ଏ ଅଣ୍ଡାକୁ ପାଇବା ପାଇଁ ପ୍ରତିବର୍ଷ ଏଠାକୁ ଅନେକ ଲୋକ ଆସିଥାନ୍ତି। ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।